କାଳୁ ଆଉ ସୋନି ପକ୍ଷୀର ଘର ପାଖରେ କୁନାପାରାର ଆମ୍ବ ବଗିଚା ଥିଲା। ତା ଗଛରେ ମିଠା ମିଠା ପାଚିଲା ଆମ୍ବ ହେଇଥିଲା। ସେଥିପାଇଁ ସେ ଜଙ୍ଗଲର ସମସ୍ତ ପକ୍ଷୀ ତା ଆମ୍ବ ଖାଇବାକୁ ଆସୁଥିଲେ। କାଳୁ, ଏ ମିଠା ମିଠା ଆମ୍ବ ବାସ୍ନାରେ ମୋ ନାକ କଣ ହେଇଯାଉଛି। ଇଚ୍ଛା ହଉଛି ଏବେ ଯାଇକି ସବୁ ଆମ୍ବ ଖାଇଦେବି। ହଁ ସୋନି, ମୋର ବି ଆମ୍ବ ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ସେ କୁନା ଏବେ ତା ବଗିଚାରେ ଥିବ। ଯଦି ଆମେ ଏବେ ଚୋରି କରିବାକୁ ଯିବା ତାହେଲେ ଆମେ ଧରା ପଡ଼ିଯିବା। ରାତି ହେଲେ ଆମେ ସବୁ ଆମ୍ବ ଚୋରେଇକି ଆଣିବା ହେରି। ନାଇଁ କାଳୁ, ଏବେ ମୋର ଆମ୍ବ ଖାଇବାକୁ ଇଚ୍ଛା ହେଉଛି। ତମେ ମତେ ଏବେ ଆମ୍ବ ଆଣିକି ଦିଅ। ଗୋଟେ କାମ କର, କୁନାକୁ କିଛି ସମୟ ବାହାନା କରି ଏଠାକୁ ଡାକ, ଆଉ ତା ସହ କଥା ହୁଅ। ମୁଁ ସେତିକି ବେଳେ ଯାଇକି ତା ଆମ୍ବ ଗଛରୁ କିଛି ଆମ୍ବ ଚୋରି କରି ଆଣିବି। ନାଇଁ କାଳୁ, ଯଦି ତମେ ଆମ୍ବ ଚୋରି କଲା ବେଳେ ଧରା ପଡ଼ିଯିବ ତାହେଲେ ବହୁତ ମାଡ଼ ଖାଇବ। ଆରେ ସୋନି, ତୁ ବେକାର ଚିନ୍ତା କରୁଛୁ। ତାପରେ ସୋନି ଘର ବାହାରକୁ ଆସି ମିଛି ମିଛିକା କାନ୍ଦିବାକୁ ଲାଗେ। କୁନା ଭାଇ, ଓ କୁନା ଭାଇ, ଜଲ୍ଦି ଏଠାକୁ ଆସ, ମୋ ଘରେ ସାପ ପଶି ଯାଇଛି। ଏହା ଶୁଣି କୁନାପାରା ତା ପାଖକୁ ଆସେ। କଣ ହେଲା ସୋନି? କୋଉଠି ସାପ? କହ ମତେ। କୁନା ଭାଇ, ସାପ ଘରେ ଅଛି। ଜଲ୍ଦି ଘରକୁ ଯାଇ ସାପ ବାହାର କରିଦିଅ। ତାପରେ କୁନାପାରା ଗୋଟେ ବାଡ଼ି ଧରି ସେ ଘରେ ଏପଟ ସେପଟ ଖୋଜିବାକୁ ଲାଗିଲା। ସେପଟେ କାଳୁ କାଉ କୁନା ଗଛରୁ ବହୁତ ସାରା ଆମ୍ବ ତୋଳିବାକୁ ଲାଗେ। ବହୁତ ସମୟ ସାପ ଖୋଜିବା ପରେ କୁନା ବାହାରକୁ ଆସେ। ସୋନି, ଘର ଭିତରେ ସାପ ନାହିଁ। ଲାଗୁଛି ମୁଁ ଆସିଲା ବେଳେ ସେ ସାପ କୁଆଡ଼େ ପଳେଇଛି। ହଉ, ମୁଁ ଏବେ ବଗିଚାକୁ ଯାଉଛି, ନହେଲେ ସେପଟେ ପକ୍ଷୀମାନେ ମୋ ଆମ୍ବ ଚୋରି କରି ନେଇଯିବେ। ଏହା କହି କୁନା ବଗିଚାକୁ ଯିବାକୁ ଲାଗେ। ସେପଟେ କାଳୁ ବହୁତ ସାରା ଆମ୍ବ ନେଇକି ଆସେ। ସୋନି, ଦେଖେ, ବହୁତ ସାରା ଆମ୍ବ ଆଣିଛି। ଚାଲ ମଜା କରି ଖାଇବା। ତାପରେ ସେମାନେ ଦୁଇଜଣ ମିଶିକି ମିଠା ଆମ୍ବକୁ ମନ ଭରି ଖାଇଲେ। କାଳୁ ସତରେ ଏ ମିଠା ଆମ୍ବ ଖାଇକି ମଜା ଆସିଗଲା। ତାପରେ ଏମିତି ସବୁଦିନ ହେବାକୁ ଲାଗିଲା। ସବୁଦିନ ସୋନି କିଛି ନା କିଛି ବାହାନା କରି କୁନା ଚଢ଼େଇକୁ ଡାକେ, ଆଉ ସେପଟେ କାଳୁ ଆମ୍ବ ଚୋରି କରି ଆଣେ। ଧୀରେ ଧୀରେ କୁନାକୁ ସନ୍ଦେହ ହେବାକୁ ଲାଗେ। ଆରେ, ମୋ ଆମ୍ବ କମ ହେବାରେ ଲାଗିଛି। ଯାଉଛି ମିନୁକୁ ଏକଥା ସବୁ କହିବି। ସେତିକିବେଳେ ମିନୁ ସେଠାକୁ ଆସେ। କୁନା ସବୁ କଥା କହିଲା। କୁନା ଭାଇ, ତମେ ବଗିଚା ଛାଡ଼ି କୁଆଡ଼େ ଯାଉଥିଲ କି? ହଁ, କେତେବେଳେ କେମିତି ସୋନିର ସାହାଯ୍ୟ କରିବା ପାଇଁ ଯାଏ। କାଲି ତମେ କୁଆଡ଼େ ବି ଯିବନି। ଆଉ ହଁ, ରାତିରେ ଗଛ ଉପରେ ଗୋଟେ ଜାଲ ପକେଇ ଦବ। ଦେଖିବ, କାଲି ଚୋର ଧରା ପଡ଼ିଯିବ। ତା ପରଦିନ ସୋନି କୁନାକୁ କିଛି ବାହାନା କରି ଡାକେ, କିନ୍ତୁ କୁନା ତା କଥା ନ ଶୁଣି ସେଠାରୁ ଆସେ ନାହିଁ। ଆରେ କାଳୁ, କୁନା ମୋ କଥା ଶୁଣୁନି। ସେ ମଧ୍ୟ ସେ ବଗିଚାରୁ କୁଆଡ଼େ ବି ଯାଉନି। ସୋନି, ତୁ ବ୍ୟସ୍ତ ହନି। କୁନା ଯେତେବେଳେ ରାତିରେ ଶୋଇପଡ଼ିବ ଆମେ ଆମ୍ବ ଚୋରି କରିବାକୁ ଯିବା। ମିନୁର କହିବା ଅନୁସାରେ କୁନା ତା ଆମ୍ବ ଗଛରେ ଜାଲ ପକେଇ ଦେଇଥିଲା। ତାପରେ କାଳୁ ଆଉ ସୋନି ଚୋରି କରିବାକୁ ଆସନ୍ତି। ସେ ଯେମିତି ସେ ଆମ୍ବ ଚୋରି କରିବାକୁ ଲାଗିଛନ୍ତି, ସେତିକିବେଳେ ତାଙ୍କ ଉପରେ ଜାଲ ପଡ଼ିଯାଏ। ଆରେ, ଇଏ କଣ? ଆମେ ତ ଜାଲରେ ଫସିଗଲୁ। ଏବେ କଣ କରିବା? ସକାଳ ହେଲେ ସବୁ ପକ୍ଷୀ ଜାଣିଯିବେ, ଆଉ ଆମକୁ ବହୁତ ପିଟିବେ। ସେତିକିବେଳେ ମିନୁ ଆଉ କୁନା ସେଠାକୁ ଆସିଯାଆନ୍ତି। ଆରେ, ତମେ ଦିଜଣ ମୋ ଆମ୍ବ ଚୋରି କରି ଖାଉଥିଲ? କୁନା ଭାଇ, ଆମେ ଭୁଲରେ ଆମ୍ବ ଚୋରି କରି ଖାଇଛୁ। ଆମ ଦିଜଣଙ୍କୁ ଏଇ ବାଜିଟା ଛାଡ଼ି ଦିଅ। ତାହେଲେ ସବୁ ଆମ୍ବ ତମେ ଦିଜଣ ହିଁ ଚୋରି କରିଥିଲ? ହଁ କୁନା ଭାଇ, ଆମେ ଆଜିଠୁ ଶପଥ କରୁଛୁ ଆମେ ଆଉ ଆମ୍ବ ଚୋରି କରିବୁନୁ। ହଉ, ମୁଁ ତମ ଦିଜଣଙ୍କୁ ଏଇ ବାଜିକ କ୍ଷମା କରିଦଉଛି। ସେଇ ଦିନଠୁ କାଳୁ ଆଉ ସୋନୁ ଆମ୍ବ ଚୋରି କଲେ ନାହିଁ ଏବଂ ମନ ଖୁସିରେ ସେ ଜଙ୍ଗଲରେ ରହିଲେ।